ଯାଅ ବହୁତ ଖୁସି ଲାଗୁଛି ଆମ ଢେଙ୍କାନାଳ ଭାଇମାନେ ଆମର ପଞ୍ଚୁ ପାଣ୍ଡବ ଓଡ଼ିଶାର ରାଜ୍ୟର ଆମର ପ୍ରସାଦ ମେଣ୍ଡଳି ଭାଇଙ୍କୁ ଆମର ସ୍ୱାଗତ କରିକି ଆଣୁଛନ୍ତି। ଯାଉ ବହୁତ ଖୁସି ବହୁତ ଭାଇମାନେ ଯାଉ ବହୁତ ଖୁସି ଲାଗୁଛି ଆମର ସୁମନ ଭାଇ ଉପ ସଭାପତି ରାଜ୍ୟର ଆଉ କୋଷାଧ୍ୟକ୍ଷ ଆମର ଆଦିତ୍ୟ ଭାଇ ଯାଉ ଆମର ଆଗକୁ ପଦଯାତ୍ରା ଢେଙ୍କାନାଳ ଭାଇମାନେ ବହୁତ ଖୁସିର ସ୍ୱାଗତ କରିକି ପଦଯାତ୍ରା ଚାଲିଛି। ଯାଉ ଆମର ଆଦିତ୍ୟ ଭାଇ ତ ଟିକେ ସେ ଟାଇମ୍ ଅନ୍ୟ ଆଡ଼େ ଦେଉଛନ୍ତି କେଉଁଠି କ'ଣ ହେଲା ନହେଲା ସେ ଅଧିକ ସେପଟେ ଟାଇମ୍ ଦେଉଛନ୍ତି। ଯାଉ ବହୁତ ଖୁସି ଲାଗିଲା ଯେ ଯାଉ ଆମର ଅନୁଗୁଳ ଜିଲ୍ଲାର ସଭାପତି ଅମିତ ଭାଇ ଆଉ ଆମର ସୁମନ ଭାଇ ଯାଉ ଢେଙ୍କାନାଳକୁ ଆମରକୁ ସ୍ୱାଗତ କରୁଛନ୍ତି। ଆଗକୁ ଆମର ପଦଯାତ୍ରା ଜାରି ରହିବ। ସବୁ ଭାଇମାନେ ଅନୁରୋଧ ସମସ୍ତେ ଠେଙ୍ଗା ଧରିକି ଆସନ୍ତୁ। ଆଗକୁ ଆମର ପଦଯାତ୍ରା ହେବ। ଆଉ ଆଦିତ୍ୟ ଭାଇ ତ ଅନ୍ୟ କାମରେ ଟିକେ ବିଜି ରହୁଛନ୍ତି କେଉଁଠି ଆଜି କ'ଣ ହେଲା କ'ଣ ନାହିଁ ସେ ଟିକେ ସିଆଡ଼େ ଟିକେ ଟାଇମ୍ ଦେଉଛନ୍ତି। ଯାହା ହଉ ସେ ଟାଇମ୍ ବାହାରକେ ବି ପଦଯାତ୍ରାରେ ବି ସେ ସାମିଲ ହେଉଛନ୍ତି। ଯାହା ହଉ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଏ ହେଉଛନ୍ତି ଆମର ଚୈତନ୍ୟ ଭାଇ। ଯାହା ହଉ ଆଗକୁ ଆମର ପଦଯାତ୍ରା ଜାରି ରହିବ। ଢେଙ୍କାନାଳ ଭାଇମାନେ ଆମକୁ ସ୍ୱାଗତ କରିକି ଜଣାଉଛନ୍ତି। ଯାଉ ତାଠୁ ବଡ଼ ଖୁସି ଆଉ ନାହିଁ। ଏମିତି ଆମର ଆଗକୁ ପଦଯାତ୍ରା ଜାରି ରହିବ। ଜୟ ଜଗନ୍ନାଥ।